ଗ୍ରହଙ୍କ ଭିତରେ ସର୍ବଶ୍ରେଷ୍ଠ ଗ୍ରହରାଜ ଶନିଶ୍ଚର। ପାରାଦୀପ ଅଞ୍ଚଳରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ନଥିବା କାରଣରୁ ଅନେକ ଦିନ ହେବ ପାରାଦୀପରେ ଗ୍ରହରାଜଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଚାଲିଥିବା ପ୍ରୟାସର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାରାଦୀପ ମଧୁବନଠାରେ ରହିଥିବା କପିଳମୁନି ଆଶ୍ରମ ପରିସରରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ସ୍ଥାପନ ସହିତ ବିଶାଳ କଳସ ଶୋଭାଯାତ୍ରା ପାରାଦୀପ ପରିକ୍ରମା କରିଛି। ପାରାଦୀପ ଗଡ଼ରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଥିବାବେଳେ ପାରାଦୀପର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିବାକୁ ଅନେକ ବ୍ୟାକୁଳ ହେଉଥିଲେ। ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ପାରାଦୀପ ମଧୁବନଠାରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ସକାଳଠାରୁ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ଭାଗ ନେବା ସହିତ ପାରାଦୀପରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ନିକଟରେ ରୁଣ୍ଡ ହୋଇ ନିଜ ନିଜର ମାନସିକ ରଖିଛନ୍ତି। ଆଉ ଆମର ଏଇ ପାରାଦୀପ ଅଞ୍ଚଳରେ କପିଳମୁନି ଆଶ୍ରମରେ ଗୋଟେ ନୂଆ ଶନି ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଆଜି ସକାଳୁ କଳସ ଯାତ୍ରା ହେଉଥିଲା। ତ ବହୁତ ଶାନ୍ତିପୂର୍ଣ୍ଣ ଭାବରେ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଭାବରେ, କାହାକୁ କିଛି ବି ପରିଶ୍ରମ ନାହିଁ, କିଛି କଷ୍ଟ ନାହିଁ, କୌଣସି ଖରାର ବାଧା କିଛି ହେଇନି। ତ ସେଥିପାଇଁ ବହୁତ ଭଲ ଲାଗିଲା ଆଜିର କଳସ ଯାତ୍ରା। ଭଗବାନ ଶନିଦେବ କରନ୍ତୁ, ପୁରା ପୁରା ପାରାଦୀପ ବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଛତ୍ର ଛାୟା ତଳେ ରଖନ୍ତୁ, ଏତିକି କାମନା କରୁଛୁ। ସର୍ବପ୍ରଥମେ ପାରାଦୀପ ବାସୀମାନଙ୍କୁ ମୁଁ ସାଧୁବାଦ ଜଣେଇବି। ଯାହା ହଉ, ଆମର କପିଳମୁନି ପାରାଦୀପ ଠାରେ ଏକ ଶନି ମନ୍ଦିର ନଥିଲା, ଆମେ ସମସ୍ତେ ଗଡ଼କୁ ଯାଉଥିଲେ, କିନ୍ତୁ ପାରାଦୀପ ବାସୀଙ୍କର ସହଯୋଗରେ ସମସ୍ତଙ୍କର କିଛି କିଛି ଅର୍ଥ ଦେଇ ଆମେ ଏ ମନ୍ଦିରଟା ଆଜି କପିଳମୁନି ମଠରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମୁଁ ପାରାଦୀପ ବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ସହଯୋଗ କପିଳମୁନି ମଠ ପାଇଁ ପାରାଦୀପ ବାସୀଙ୍କର ସବୁବେଳେ ଅଛି। ଏ ମଠରେ ଆପଣମାନେ ଦେଖିଥିବେ କିଛି ନଥିଲା, ଆମେ କିଛି କେହି କରିନୁ, ସବୁ ଏଇ ପାରାଦୀପବାସୀ କିଛି ଦାନ ଦେଇ, କିଛି କିଛି ସହଯୋଗ ବ୍ୟକ୍ତି ଆମକୁ ଉତ୍ସାହିତ କରି କିଛି ଦାନ ଦେଇଥିବାରୁ ଆମେ କିଛି ଟ୍ରଷ୍ଟି ବାଲା ଏତେ ମାନେ ଶନି ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ। ଯେଉଁ କପିଳମୁନି ଆଶ୍ରମ ଆମର ପ୍ରାୟ ଦୀର୍ଘ 60 ବର୍ଷର ଉର୍ଦ୍ଧ ଆଶ୍ରମ, ଯେତେବେଳେ ପାରାଦୀପରେ ଜଙ୍ଗଲ ଥିଲା ବା ପାରାଦୀପ ପୋର୍ଟ ହେଇଦେଲା, ଏଇଠି ଆମର ବାବା ବସନ୍ତି ବାଳଗୋପାଳ ଦାସ, ସିଏ ଆସି ମନ୍ଦିର ପ୍ରଥମେ ଆସି ପ୍ରତିଷ୍ଠା କରିଥିଲେ କପିଳମୁନି ଆଶ୍ରମ। ଏବଂ ତାଙ୍କରି ପ୍ରଚେଷ୍ଟାରେ ଆସ୍ତେ ଆସ୍ତେ ଆଶ୍ରମର ଉନ୍ନତିକରଣ ଚାଲିଲା। ତାଙ୍କ ଦେହାନ୍ତ ପରେ ତାଙ୍କର ଶିଷ୍ୟ ବାବା ବୈକୁଣ୍ଠ ବାରି ଦାସ ଏ ଆଶ୍ରମକୁ ପରିଚାଳନା କରୁଛନ୍ତି, ଏବେ ବି ସେ ଅଛନ୍ତି। ଏବଂ ଏ ଆଶ୍ରମ ପରିସରରେ ଆମର କପିଳମୁନିଙ୍କ ଆଶ୍ରମ ବା କପିଳଙ୍କ ମନ୍ଦିର, ଏଠି ଆମର ଶିବ ମନ୍ଦିର, ମା ଶାରଳାଙ୍କ ମନ୍ଦିର, ତାରିଣୀ ମନ୍ଦିର, ଆଉ ଗଣେଶ, ହନୁମାନ, ଏସବୁ ମନ୍ଦିର ଏଠି ଅଛି। ଏଇ ଆମର ଆଶ୍ରମର କିଛି ପିଲାମାନେ ପ୍ରଥମେ ଏ ଶନି ମନ୍ଦିର କରିବା ପାଇଁ ଗୋଟେ ଛୋଟିଆ ଘର କରି ଶନି ମୂର୍ତ୍ତି ଆଣିଥିଲେ। ଏଥିରେ ଆମର ଆଶ୍ରମର କିଛି ପିଲା, ତା ସହିତ ବାବୁଲି ହରିଚନ୍ଦନ, ଏସବୁ ମିଶିକିରି ପ୍ରଥମେ ଆଣି ଶନି ମନ୍ଦିର ଛୋଟିଆ ମନ୍ଦିରଟେ କରି ପ୍ରତିଷ୍ଠା କଲେ। ଯାହା ହଉ, ଆସ୍ତେ ଆସ୍ତେ ଠାକୁରଙ୍କ କୃପାରୁ ବା କପିଳଙ୍କ କୃପାରୁ ବା ଜଗନ୍ନାଥ ଆଶୀର୍ବାଦରୁ ଯାହା ହଉ ଏଠାରେ ଆଜି ଆମର ଆପଣ ଦେଖୁଛନ୍ତି ଶନି ମନ୍ଦିର ପ୍ରତିଷ୍ଠା, ଶନି ମନ୍ଦିର ତିଆରି ହେଇଛି। ଆଜି କଳସ ଯାତ୍ରାରେ 108 କଳସ ଯାତ୍ରା କରି ଏବେ ଫେରିଲେ। କାଲି ଆମର ଯେଉଁ ଛୋଟ ମନ୍ଦିର ଯେଉଁ ବିଗ୍ରହ, କାଲି ବଡ଼ ମନ୍ଦିରକୁ ସ୍ଥାନାନ୍ତରଣ କରାଯିବ। କାଲି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ତା ପରଦିନ ବା ଶନିବାରେ ଆମର ଏଇ ଯେଉଁ ଶନି ମନ୍ଦିରର ପୂର୍ଣ୍ଣାହୁତି ହେଉଛି, ଯଜ୍ଞର ସମାପ୍ତି ହେବ ଏବଂ ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଜି ପବିତ୍ର ସିଦ୍ଧ କପିଳମୁନି ଆଶ୍ରମର ଆମର ଗ୍ରହରାଜ ଶନିଦେବଙ୍କର ବିଗ୍ରହ ପ୍ରତିଷ୍ଠା ବା ଆମର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଏଇ ଯେଉଁ ଆୟୋଜନ କରାଯାଇଛି ପାରାଦୀପ ତରଫରୁ, ଏବଂ ପାରାଦୀପ ସମସ୍ତ ମା ମାଉସୀମାନେ ଏଠି ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। କଳସ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଦୀର୍ଘ ଆମର କପିଳମୁନି ଆଶ୍ରମଠୁ ସମୁଦ୍ରକୂଳ ପର୍ଯ୍ୟନ୍ତ ଦୀର୍ଘ କିଲୋମିଟର ଯେଉଁ ଯାତ୍ରା କଲା ପରେ କାହାକୁ ମଧ୍ୟ ଅନୁଭବ ହେଇନି ଯେ କଷ୍ଟ, ଖରା ଏବଂ ବାଲି ତତଲା ବାଲିରେ ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ କଳସ ଯାତ୍ରା ସମାପନ କରାଯାଇଛି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।